ଆବେ ସେଦିନ କ'ଣ ଭାରି ଜୋରେ ଅନଉଥିଲୁ? ହଁ କ'ଣ ମାରିବୁ? ମାର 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 ମାର। ନାଇଁ ଆଜ୍ଞା, କଥା କ'ଣ କି ସେଦିନ ଆପଣ ପଚା ଉପରେ ଗରମ ଚା ପକାଇଲେ, ମୋତେ ରାଗ ଚିଡ଼ିଲା, ଆଉ ମୋ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି। ପ୍ରତିକ୍ରିୟା ପ୍ରତିକ୍ରିୟା ତୋ ପ୍ରତିକ୍ରିୟାଟା ଏବେ ଦେଖା। ହେଇ 33 ଲକ୍ଷ ଟଙ୍କିଆ ଲୋକ ବେ ମୁଁ, 2-4 ନୋଟ ଉଡ଼େଇଦେଲେ ତୋ ଖାନଦାନ ମୋ ଘରେ ଚାକର ହବ, ତୁ ଶଳାଟା ମୋତେ କ'ଣ ପ୍ରତିକ୍ରିୟା ଦେଖଉଛୁ? ଆବେ ହେଇ, ସେ ମାଷ୍ଟ୍ରାଣୀ ତା ସାଙ୍ଗରେ କ'ଣ ଭାରି କୁତୁ କୁତୁ। ଆବେ ତମ ଦୁଇ ଜଣଙ୍କ ନାଁରେ କାନ୍ଥରେ ଲେଖା ଚାଲିଛି, ପରେ ପୋଷ୍ଟର ଛପେଇବି, ଦୁଇ ଜଣଙ୍କ ମୁହଁରେ ଚୂର୍ଣ୍ଣ କାଳି ଲଗେଇ ଗାଁଟା ସାରା ବୁଲେଇବି ବି। ହଉ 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 ହଉ, ପ୍ରତିକ୍ରିୟା ହଉ ଆଜି ହଉ ଏଇଠୁ। କୋଉ କାଖ ଛାଡ଼ିନି, ଦର୍ଦ ହବାକୁ ଚାଲି ଆଇଲା। ଆବେ ତୋ ବୋଉର କ'ଣ ହେଇଯିବି? ତା ବୟସ ଯେତେ ଯେତେ ବଢି ବଢି ଯାଉଛି ସେତେ ସେତେ ସଜେଇ ହଉଛି। ତୁ କ'ଣ ତୋ ବୋଉକୁ ହିରୋଇନ ଡାକୁଛୁ? ଆଉ ତୋ ବାପା ସଲା, ସେଇଟା ତ ଗୋଟେ ମାହିଆଟି, ତୁ କ'ଣ ତାକୁ PM ଡାକୁଛୁ? ତମ ଘର ଭିତରେ କ'ଣ ଚାଲିଛି? ସନେମା ସୁଟିଂ, ମା ହିରୋଇନ, ବାପା ହିରୋ, ମୁଁ ତ ସଳା ଭିଲିୟନ ତ ନା। ଦେଖା ଏବେ ତୋର ପ୍ରତିକ୍ରିୟା ଦେଖା। ଦେଖନ୍ତୁ ମୋ ବାପା ବୋଉ ଆଉ ତିଳ ବିଷୟରେ କିଛି କୁହନ୍ତୁ, ଶେଷ ଥର ପାଇଁ କହୁଛି। ଆଉ ସେମିତି ଅନଉଛୁ କ'ଣ ଭାଇ? ଯା ଯା ଯା, ବୋଉ କାନି ତଳେ ପଶିବୁ ନହେଲେ ତିଳ। ଆ